नमस्कार, सारा दुनिया रे खबर अपडेट को नहीं खबर चुटकी को स्वागत करुछि मु पूजा। आज नीलाद्री विजे रत्नबेदी को बाहुड़े श्रीजीव। महामानवीय लीला खेल सारी श्रीकंदर को बाहुड़े श्रीजीव। नवदिनात्मक यात्रा परे भक्त को रत्न सिंहासन रे दर्शन देवे महाबाहु। नीलाद्री विजे पे सारा पुरी शहर लोकारण्य होई उठिथिबा बेले मंदिर को बाहुड़ा नहीं भक्त और सेवायतक मध्य आनंदर लहरी खेली जाइछि। रथ पर नीतिकांति शेष होवा पर गोटी पहुंडी रे महाबाहु श्रीमंदिर भितर को यात्रा आरंभ करिवे। संध्या 6:30 पहुंडी आरंभ होवार कार्यक्रम रहिछि। घंट घंटा मृदंगर ताले ताले नाचि नाचि नीलकंदर को फेरिबे भौणी सुभद्रांग जगा और बलिया। प्रथमे रामकृष्ण और मदन मोहन श्रीमंदिर को प्रवेश करिथांदी। परे गोटी पहंडी रे चक्रवीर सुदर्शन, तापरे बलभद्र, सुभद्रा और शेषरे प्रभु श्रीजगन्नाथ मंदिर को प्रवेश करिथांदी। एही समय रे अभिमानी महालक्ष्मी भेट मंडप निकट रे द्वार जगिथांदी। महाप्रभु सहित तांकर झगड़ा होइथाय। जगन्नाथ महालक्ष्मी को रसगोला खुआई मान भंजन करी मंदिर भितर को प्रवेश करंती। एहा सह रुक्मिणी विवाह समय रे पड़िथिबा गोइठाळ मध्ये फिटाजबार परंपरा रहिछि। आसंता कालीठारु पुणि रत्न सिंहासन रे भक्तंकु महाप्रभु दर्शन देबा सह श्रीमंदिर रे अन्न महाप्रसाद बा नीलाचल अबोढ़ा मिलिबो। सबुज महानदी मिशन आरंभ, 5 वर्ष रे 5000 कोटी। ओडिशार जीवनरेखा महानदीर सुरक्षा अभियान कार्यक्रम सह राज्य सरकार एक योजना को जोड़ी। एही परिप्रेक्षीरे महानदी तटवर्ती बौद्ध और सोनपुर जिलारु सबुज महानदी मिशन योजनार शुभारंभ करा जायछि। आज मुख्यमंत्री नवीन पटनायक बौद्ध जिलार मनमुंडा देउळी तेल नदी कूल में वृक्षरोपण कर राज्य जंगल और परिवेश विभाग द्वारा आयोजित एक योजनार उद्घाटन कर सोनपुर में कार्यक्रम शुभारंभ कर सबुज महानदी मिशन कार्यक्रम महानदी ईप और तेल नदी उभय पार्श्वे 2 कोटी गच्छ लगा जाउछि। एथिरे 16,500 हेक्टर जमीन में वनीकरण कार्यक्रम हाथ को नियाजिब। 500 किलोमीटर अंचल में पथ प्रांत वृक्षरोपण हो जंगल जमी राजस्व विभाग जमी और घर जमीन में जनसाधारण भागीदारी वृक्षरोपण कर 2018-19 63 लक्ष अधिक वृक्षरोपण होता। 5 वर्ष मध्य राज्य सब गुरुत्वपूर्ण नदीगुड़ी यह कार्यक्रम में सामिल कर एक कार्यक्रम जरिए राज्य सरकार 5000 कोटी टंका खर्च करने लगी लक्ष्य रखी। साबरीमाला मंदिर को नहीं उपयुक्त प्रमाण देबा लगी प्रशासन को निर्देश देले कोर्ट। प्रमाण न मिलले कोर्ट संविधान अनुसार सुनाइबे राय। मंदिर प्रशासन कहिबा अनुसार पूर्वर मंदिर भितर को कौन सी महिला प्रवेश करिपरिबे नहीं बोली एक नियम रही। तेबे एपरी नियम केबे ठारु प्रचलित होची ताहा किए ओ केउथि पई एपरी नियम करिछंती ताहा को कोर्ट रे मंदिर प्रशासन दाखल करिया पई कुहा जाइछि। तेबे केरलर साबरीमाला मंदिर रे महिलांक प्रवेश संक्रांत रे मंगलवार सुप्रीम कोर्ट एक गुरुत्वपूर्ण मंतव्य देइछंती। ब्रह्मपुर रे एनकाउंटर, 2 अपराधी आहत। अपराधर गड़ गंजाम रे पुणी पुलिस एनकाउंटर करिछि। गतकाली राती प्राय 3:30 खल्लीकोट थाना सानघाटी छकरे पुलिस एनकाउंटर करिथिला। पुलिस गुळीरे 2 दुर्दांत डकायत सुशांत प्रधान और राजेश रेड्डी आहत होइछन्ति। सुशांतर घर गंजाम रे होइथिबा बेले राजेश आंध्र विशाखापट्टनम रे बोली जणापडिछि। सुशांत और राजेश गत 2 तारिख रे बुरापाली टोलगेट रे होइथिबा डकायत रे संप्रुक्त थिले। गतकाली एही डकायती घटना रे खल्लीकोट पुलिस 6 जणकु गिरफ करिथिला। पर एक 2 जणकु धरिबा को पुलिस उद्यम जारी रखिथिला। सानघाटी छक निकट रे पुलिस एनकाउंटर करिथिला। एथिरे दुहिंक गोड़ रे गुळी बाजिथिबा बेले पाल्टा आक्रमण रे खल्लीकोट थाना इन्स्पेक्टर समेत 2 जण कर्मचारी सामान्य आहत होइछन्ती। तेबे पुलिस 2.5 लक्ष टंका सह गोटे कार और 2टी माउजर जबत करिछि। राफेल युद्ध विमान यूपीए तुलना रे सस्ता रे चुक्ति करिछि एनडीए सरकार। राफेल युद्ध विमान चुक्ति नहीं यूपीए एनडीए मुहांमुही होती। तेबे यूपीए तुलना रे एनडीए सरकार सस्तार चुक्ति करथिबा नै तथ्य प्रकाश पाई। मनमोहन सिंह सरकार 36टी राफेल विमान किणापी 169,000 कोटी टंकार चुक्ति करते। तेबे प्रधानमंत्री नरेन्द्र मोदी सरकार यह चुक्ति 69,000 कोटी टंकार संपन्न कर प्रति विमान पिछा 69 कोटी टंका कम मूल्य चुक्ति संपन्न हो। मनमोहन सिंह सरकार 1,705 कोटी टंकार प्रति विमान किणवा लगी चुक्ति करते। तबे मोदी सरकार प्रति विमान को 1,646 कोटी टंकार किणवा लगी चुक्ति कर संपर्क में तथ्य प्रकाश पाइबा एनडीए सरकार यूपीए उपर दुर्नीति अभियोग आनी। 20टी गेट दे हीराकुद्रु निष्कासित होउछि बन्या जल।
ରାତି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବା ସମ୍ଭାବନା। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 1,11,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,21,357 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 616.31 ଫୁଟ ରହିଥିଲା। ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ଆଜି ରାତି ସୁଦ୍ଧା ମୁଣ୍ଡୁଳିରେ ପହଞ୍ଚିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ହୀରାକୁଦର ବନ୍ୟା ଜଳ ପହଞ୍ଚିବା ନେଇ ସୂଚନା ଦିଆଯାଇଛି। ବନ୍ୟା ଜଳ ପହଞ୍ଚିବା ପରେ ସେଠାରେ 5-6 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହି ଜଳସ୍ତରରେ ମହାନଦୀ କିମ୍ବା କୌଣସି ଶାଖା ନଦୀରେ ବନ୍ୟା ଆଶଙ୍କା ନଥିବା ନେଇ ରିଲିଫ କମିଶନର ସୂଚନା ଦେଇଛନ୍ତି। ଖବର ଲେଖା ହେବା ସୁଦ୍ଧା ଖଇରମାଳରେ 92,000 କ୍ୟୁସେକ୍ ଜଳ, ବାରମୂଳିରେ 1,71,375 କ୍ୟୁସେକ୍ ଜଳ ଓ ମୁଣ୍ଡୁଳିରେ 2,65,800 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଥିବା ସୂଚନା ମିଳିଛି। ଗତକାଲି ଦିନରେ 15 ଗେଟ୍ ଖୋଲାଯାଇଥିବା ବେଳେ ଆସନ୍ତା 29 ଆଉ ଏକ ଲଘୁଚାପ ହେବାର ସମ୍ଭାବନାକୁ ଆଖିଆଗରେ ରଖି ରାତିରେ ଆଉ 5 ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ସମୟ ଗୋଟିଏ ବ୍ରେକ୍ର। ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡିଜ୍ ଆଫିଲେଟେଡ୍ ଟୁ ଉତ୍କଳ ୟୁନିଭର୍ସିଟି। ଆଡ଼ମିସନ୍ ଓପନ୍ ଫର୍ MGMC, MSW, MCOM ଇନ୍ ଫାଇନାନ୍ସ କଣ୍ଟ୍ରୋଲ୍ ଆଣ୍ଡ PMIR। କଣ୍ଟାକ୍ଟ OCSC କମ୍ପ୍ଲେକ୍ସ, ରାମ ମନ୍ଦିର, ଜନପଥ, ଭୁବନେଶ୍ୱର। ଫୋନ୍ ନମ୍ବର 9438620071 MGMC, 9438500289 MSW, 9438568244 MCOM ইন ফাইনান্স কন্ট্রোল অ্যান্ড PMIR। ইলেকট্রোনিক্স একাডেমি অ্যান্ড টেকনোলজি ক্যারিয়ার গঠন পাইঁ মোবাইল অ্যান্ড ল্যাপটপ রিপেয়ারিং পাইঁ শিক্ষা লাভ করি পারিবে। সফটওয়্যার হার্ডওয়্যার প্র্যাকটিক্যাল ক্লাস তাহা পুনি মডার্ন টেকনোলজি সহ। নাম লেখা পাইঁ যোগাযোগ করিবার ঠিকনা হলা EA&T জয়শ্রী প্লাজা, বাদামবাড়ি কটক, ବ୍ରାଞ୍ଚ ଅଫିସ୍ ସେକ୍ଟର 11 ଓ କୃଷକ ବଜାର ନଳିନୀ ମଣ୍ଡପ, ବିଡ଼ାନାସୀ କଟକ। ଫୋନ୍ ନମ୍ବର 7008101276 ଓ 8480923603। ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ବ୍ରେକ୍ ପରେ ସ୍ୱାଗତ। ଭାରତ ଫେରିବାକୁ ଯାଉଛନ୍ତି ମାଲ୍ୟା, ତଦନ୍ତ ଅଧିକାରୀଙ୍କୁ ଦେଲେ ସୂଚନା। 9,000 କୋଟି ଟଙ୍କାର ବ୍ୟାଙ୍କ ଘୋଟାଲାରେ ପଳାତକ ଅଭିଯୁକ୍ତ ବିଜୟ ମାଲ୍ୟା ଭାରତୀୟ ଅଧିକାରୀଙ୍କୁ ସ୍ୱଦେଶକୁ ଫେରି ଆସିବା ପାଇଁ ଚାହୁଁଥିବା କହିଛନ୍ତି। ଏପରିକି ସେ ସମସ୍ତ କାନୁନ ପ୍ରକ୍ରିୟାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଅଧିକାରୀମାନେ କହିଛନ୍ତି କି ମଦ ସମ୍ରାଟ ମାଲ୍ୟା କାନୁନ ପ୍ରକ୍ରିୟାରେ ସାମିଲ ହେବାକୁ ଚାହୁଁଛନ୍ତି। ନିକଟରେ ଭାରତ ସରକାରଙ୍କ ଏକ ଅଧ୍ୟାଦେଶରେ ବିଦେଶରେ ମାଲ୍ୟାଙ୍କର ଥିବା ସମସ୍ତ ସମ୍ପତ୍ତିକୁ ଜବତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଯାଞ୍ଚ ଏଜେନ୍ସିର ମୁଖ୍ୟ ସରକାରଙ୍କ ସମ୍ପତ୍ତି ଜବତ ପଦକ୍ଷେପକୁ ମନା କରିଦେଇଛନ୍ତି, କିନ୍ତୁ ଇଡି ମାଲ୍ୟାଙ୍କ ବିରୁଦ୍ଧରେ ମୁମ୍ବାଇର ସ୍ୱତନ୍ତ୍ର ଅଦାଲତରେ ସମ୍ପତ୍ତିକୁ ଜବତ କରିବା ପାଇଁ ଅନୁରୋଧ କରିଛି। 27 ଅଗଷ୍ଟରେ କୋର୍ଟରେ ହାଜର ହେବା ପାଇଁ ମାଲ୍ୟାଙ୍କୁ ଅଛି ନିର୍ଦ୍ଦେଶ। ମୁମ୍ବାଇ ସ୍ଥିତ ବିଶେଷ ଅଦାଲତ ଗତ ମାସରେ ଇଡି ମାମଲାର ଶୁଣାଣି କରି ମାଲ୍ୟାଙ୍କୁ ସମନ ଜାରି କରିଥିଲେ। ଅଦାଲତରେ 27 ଅଗଷ୍ଟରେ ଉପସ୍ଥିତ ହେବା ପାଇଁ ମାଲ୍ୟାଙ୍କୁ କୁହାଯାଇଛି। ଆବଶ୍ୟକ ହେଲେ ସହଯୋଗୀ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ କରିପାରେ କଂଗ୍ରେସ, କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ମହାମେଣ୍ଟର ନେତା ତଥା ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର କରିସାରିଛି, କିନ୍ତୁ ଆବଶ୍ୟକ ପଡ଼ିଲେ ଦଳ ଅନ୍ୟ ସହଯୋଗୀ ଦଳର ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ କରିବା ପାଇଁ ରାଜି ହୋଇପାରେ। ନିଜେ ଏକଥା ସ୍ୱୀକାର କରି କହିଛନ୍ତି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଗାମୀ ଲୋକସଭା ନିର୍ବାଚନରେ ଦଳ BJP ଏବଂ RSSକୁ ରୋକିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଥିବା ରାହୁଲ କହିଛନ୍ତି। ରାହୁଲ ଏହା ମଧ୍ୟ କହିଛନ୍ତି କି 15 ବର୍ଷର ରାଜନୈତିକ ଅନୁଭବ ପରେ ସେ ବର୍ତ୍ତମାନ ଦେଶର ବିଭିନ୍ନ ପ୍ରସଙ୍ଗକୁ ବୁଝିବା ସହ ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଦରକାର ପଡ଼ିଲେ BJP କିମ୍ବା ତାହାର ସହଯୋଗୀ ଦଳକୁ ରୋକିବା ପାଇଁ କଂଗ୍ରେସ କୌଣସି ଦଳକୁ ସମର୍ଥନ ଦେଇପାରେ ବୋଲି ସେ କହିଛନ୍ତି। ଦେଶରେ ବଢ଼ୁଥିବା ହିଂସାକୁ ରୋକିବା ପାଇଁ ପ୍ରତ୍ୟେକ ରାଜ୍ୟକୁ ଟାସ୍କଫୋର୍ସ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଦେଶର ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ଦେଶରେ ବର୍ତ୍ତମାନ ସମୟରେ ହିଂସା ବଢ଼ିବାରେ ଲାଗିଛି, ତେବେ ଏପରି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ରୁଜୁ ହେବା ପରେ କୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରତ୍ୟେକ ସମୟରେ ଏପରି ମାମଲା ବଢ଼ିବାରେ ଲାଗିଛି, ତେଣୁ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କୋର୍ଟ କହିଛନ୍ତି। ଏହା ସହ କୋର୍ଟ କହିଛନ୍ତି ଏବେ ଯେଉଁଭଳି ପିଲାଚୋର ଓ ଗୋ ଚାଲାଣ ସନ୍ଦେହ କରି ଅନେକ ସମୟରେ ହିଂସା ହେଉଥିବାର ଦେଖାଯାଇଛି, ଯାହା ପାଇଁ ଦେଶରେ ଅଯଥାରେ ସାମ୍ପ୍ରତିକ ପରିସ୍ଥିତି ଦେଖାଯାଉଛି। ଯଦି ଏପରି ଓ ସବୁବେଳେ
ଯେତେବେଳେ ଏପରି ସମସ୍ୟା ଦେଖାଯାଏ ତେବେ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ତେଣୁ ଦେଶରେ ଭିଡ଼ ହିଂସା ଘଟଣା ବୃଦ୍ଧି ପାଇବା ପରିପ୍ରେକ୍ଷୀରେ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ନିମନ୍ତେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ଆରକ୍ଷୀ ନିରୀକ୍ଷକ ପାହ୍ୟାର ନୋଡାଲ ଅଧିକାରୀ ନିଯୁକ୍ତି ପାଇଁ କୁହାଯାଇଛି। ଆଜି କାର୍ଗିଲ ଯୁଦ୍ଧର ବିଜୟ ଦିବସ, ଶହୀଦ ହୋଇଥିଲେ 527 ଯବାନ। କାର୍ଗିଲ ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀରର 71 ଜଣ ଥିଲେ। କାର୍ଗିଲ ଯୁଦ୍ଧ 1999 May 3 ଆରମ୍ଭ ହୋଇ July 26 ତାରିଖରେ ଶେଷ ହୋଇଥିଲା। ପାକିସ୍ତାନ ଷଡ଼ଯନ୍ତ୍ର କରି 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା। ଏହାର ଜବାବରେ ଭାରତୀୟ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ୍ ବିଜୟ। ଯୁଦ୍ଧରେ ବୀରତ୍ୱର ସହ ଲଢ଼ି ପାକିସ୍ତାନକୁ ପରାଜିତ କରିଥିଲେ ଭାରତୀୟ ଯବାନ। ଏହି ଯୁଦ୍ଧରେ MiG-27, MiG-29 ଯୁଦ୍ଧ ବିମାନରୁ ଶତ୍ରୁ ଶିବିର ଉପରେ ବାୟୁସେନା ପକ୍ଷରୁ ବୋମାମାଡ଼ କରାଯାଇଥିବା ବେଳେ R-77 କ୍ଷେପଣାସ୍ତ୍ର ରହିଥିଲା ଉପଯୋଗ। ଯୁଦ୍ଧରେ ଭାରତୀୟ ସେନା ପକ୍ଷରୁ 250,000 ଗୁଳି ଚାଳନା କରାଯାଇଥିଲା। ସେହିପରି 5000 ବୋମା ଓ 300 ଅଧିକ ମୋର୍ଟାର ମାଡ଼ରେ ଶତ୍ରୁପକ୍ଷ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ। 19 ବର୍ଷ ତଳେ ଲଢ଼ା ଯାଇଥିବା ଏହି ଯୁଦ୍ଧ ଲାଗି 1999 ଠାରୁ ପ୍ରତିବର୍ଷ July 26 ପାଳନ କରାଯାଉଛି ବିଜୟ ଦିବସ। ଆଜି ପାକିସ୍ତାନରେ ନିର୍ବାଚନ, ଇମ୍ରାନଙ୍କ ପଛରେ ସେନାର ସମର୍ଥନ। ପାକିସ୍ତାନରେ ନୂଆ ସରକାର ଗଠନ ପାଇଁ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ଗୋଟେପଟେ ପାକିସ୍ତାନର ଗଣତନ୍ତ୍ର ଦୁର୍ବଳ ହେଉଥିବା ବେଳେ ଅନ୍ୟପଟେ ସେନାର ପ୍ରଭାବ ପୂର୍ବାପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଏଥର ନିର୍ବାଚନରେ ପାକ୍ ସେନା ସିଧାସଳଖ ହସ୍ତକ୍ଷେପ କରୁଛି ଏବଂ ଇମ୍ରାନ ଖାଁଙ୍କ ଦଳ ତେହେରିକ୍ ଏ ଇନ୍ସାଫ୍କୁ ବିଜୟୀ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ ଚଳାଇଛି। ଫଳରେ ପାକିସ୍ତାନ ନିର୍ବାଚନ ଏଥର କେବଳ ନାମକୁ ମାତ୍ର ଗଣତାନ୍ତ୍ରିକ ହୋଇ ରହିଯିବ ଏବଂ ଇମ୍ରାନଙ୍କ PTI ସରକାର ଗଠନ କରିବା ସୁନିଶ୍ଚିତ ବୋଲି କୁହାଯାଉଛି। ପାକିସ୍ତାନ ସଂସଦ ପାଇଁ ମୋଟ 272 ଆସନରେ ନିର୍ବାଚନ ହେଉଥିବା ବେଳେ ଏଥିରେ  3,469 ଜଣ ପ୍ରାର୍ଥୀ ଅଛନ୍ତି। ଅନ୍ୟପକ୍ଷରେ ସମାନ୍ତରାଳ ଭାବେ 4 ପ୍ରଦେଶର ବିଧାନସଭା ପାଇଁ ମଧ୍ୟ ହେଉଥିବା ନିର୍ବାଚନରେ 577 ଆସନ ପାଇଁ 8,396 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଆସନ୍ତାକାଲି ଦେଶରେ 105.96 ନିୟୁତ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ପୂର୍ବ କ୍ରିକେଟ୍ ଖେଳାଳି ଇମ୍ରାନ ଖାଁ 1997 ସକ୍ରିୟ ରାଜନୀତିକୁ ଆସିଥିବା ବେଳେ ଏଥର ତାଙ୍କ ଦଳକୁ ଜିତାଇବା ପାଇଁ ସେନା ଖୋଲାଖୋଲି ସହାୟତା କରୁଛି। ଜେଲରେ ବନ୍ଦୀ ଥିବା ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ PMLN ପ୍ରାର୍ଥୀଙ୍କୁ ସେନା ଧମକାଇଥିବାର ନଜିର ରହିଛି। ସେନାର ଚାପରେ ଶତାଧିକ PMLN ନେତା ଦଳ ଛାଡ଼ି ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ବିହାର ଯୌନ କେଳେଙ୍କାରୀ ଘଟଣା, ଆସିଲା 42 ଜଣ ନାବାଳିକାଙ୍କ ଡାକ୍ତରୀ ରିପୋର୍ଟ। ବିହାର ମୁଜାଫରପୁର ଆଶ୍ରୟସ୍ଥଳରେ ହୋଇଥିବା ଜଘନ୍ୟ ଯୌନ କେଳେଙ୍କାରୀ ଘଟଣାରେ ଏବେ ଦେଶବାସୀ ସ୍ତବ୍ଧ। ଆଇନ କାନୁନକୁ ଖାତିର ନକରି କିଭଳି ଦୁର୍ବୃତ୍ତମାନେ ଏତେ ବଡ଼ କାଣ୍ଡ ଘଟାଇଲେ ତାହାକୁ ନେଇ ସବୁଠି ପ୍ରଶ୍ନବାଚୀ। କିନ୍ତୁ ଏହି ଘଟଣାରେ CBI ତଦନ୍ତ କରାଯିବ ନାହିଁ ବୋଲି ଆଜି ସ୍ପଷ୍ଟ କରାଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ସରକାରୀ ପାଣ୍ଠିରେ ଚାଲୁଥିବା ଉକ୍ତ ଆଶ୍ରୟସ୍ଥଳରେ ମୋଟ 44 ନାବାଳିକା ଥିଲେ, କିନ୍ତୁ ସେମାନେ ସମସ୍ତେ ଦୁଷ୍କର୍ମର ଶିକାର ହୋଇନାହାନ୍ତି। ସେମାନଙ୍କ ମଧ୍ୟରୁ 29 ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ଅନ୍ୟପକ୍ଷରେ ପୋଲିସ DG KC ଦ୍ୱିବେଦୀ କହିଛନ୍ତି ଯେ ରାଜ୍ୟ ପୋଲିସ ବିଭାଗ ଦ୍ୱାରା ମାମଲାରେ ତଦନ୍ତ ଜାରି ରହିଛି। ଆଶ୍ରୟସ୍ଥଳରେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ଧରିବା ପାଇଁ ଚଢ଼ଉ କରାଯାଇଛି। ତଦନ୍ତକୁ ନେଇ କୌଣସି ଅସୁବିଧା ନାହିଁ। ଘଟଣାର ତୃଣମୂଳ ସ୍ତରକୁ ଯାଇ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ଦ୍ୱିବେଦୀ ଆହୁରି ସୂଚାଇଛନ୍ତି ଯେ ଆଶ୍ରୟସ୍ଥଳର 44 ନାବାଳିକାଙ୍କ ମଧ୍ୟରୁ 42 ଜଣଙ୍କର ଡାକ୍ତରୀ ମାଇନା ସରିଛି। ଅନ୍ୟ 2 ଜଣ ଅସୁସ୍ଥ ଥିବା ହେତୁ ସେମାନଙ୍କ ପରୀକ୍ଷା କରାଯାଇପାରେ ନାହିଁ। 29 ଜଣ ଦୁଷ୍କର୍ମର ଶିକାର ହୋଇ ରିପୋର୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି। ମହିଳା ସାମିଲ ହେବେ ଅଗ୍ନିଶମ ବିଭାଗରେ, 82 ବର୍ଷର ପରମ୍ପରା ହେବ ସଂଶୋଧନ। 82 ବର୍ଷର ପରମ୍ପରା ହେବ ସଂଶୋଧନ। ଅଗ୍ନିଶମ ବିଭାଗରେ କେବଳ ପୁରୁଷ ଫାୟାର ଫାଇଟରଙ୍କୁ ନେଇ କାର୍ଯ୍ୟ କରୁଛି, ତେବେ ଓଡ଼ିଶା ସରକାରଙ୍କୁ ବିଭାଗ ଦେଇଛି ପ୍ରସ୍ତାବ। ଅଗ୍ନିଶମ ବିଭାଗ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଗୃହ ବିଭାଗକୁ ଅନୁମତି ଲୋଡ଼ିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ସରକାରଙ୍କର ଏହି ପଦକ୍ଷେପ ପାଇଁ ସହମତି ଅଛି। ଯଦି ସହମତି ମିଳେ ତେବେ ମହିଳା ଫାୟାର ଫାଇଟର ନିଯୁକ୍ତି ପାଇଁ ବାଟ ଖୋଲିବ। ଅନେକ ସମୟରେ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଠିଥାଏ ଅନେକ ପ୍ରଶ୍ନ, କେବଳ ସେହି ଉଦ୍ଦେଶ୍ୟ ନୁହେଁ, ମହିଳାଙ୍କୁ ସମକକ୍ଷ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ODISHAMobileTV.com। ନମସ୍କାର।